ଏବେ କ'ଣ ଚାହୁଁଛୁ ଆଜ୍ଞା? ଏବେ କହିଲାରୁ ତ ଭୋଟ ଟିକେ ସରିଯିବ ବୋଲିକରି କହିବାରୁ ଆମେ ଚୁପଚାପ ହେଇଯାଇଛୁ। ଆମର ଗରିବ ଲୋକମାନଙ୍କୁ ଘର ଘର ଯୋଗାଇ ଦେଇଥିଲେ, ଆମକୁ ବହୁତ ଶ୍ରଦ୍ଧା ଆର ସୁବିଧା ବି ହୋଇଥିଲା। ଦୁର୍ଗମରେ ଦୁର୍ବିସହ ହୋଇପଡ଼ିଛି ଜୀବନ, ଆଦିବାସୀ ଓ ହରିଜନଙ୍କୁ କରାଯାଉଛି ଉପେକ୍ଷା। ଭଙ୍ଗା ଛାଟିମାଟି ଘରେ ଦିନ କାଟୁଛନ୍ତି ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କନକି ଗାଁର କଥା। ଆଦିବାସୀ ଅଧ୍ୟୁଷିତ ଏହି ଦୁର୍ଗମ ଅଞ୍ଚଳରେ 150 ବର୍ଷରୁ ବସବାସ କରିଆସୁଛନ୍ତି 70 ପରିବାର। ସରକାର ଏହି ଗାଁକୁ ରାଜସ୍ୱ ଗାଁ ଘୋଷଣା କରିଥିଲେ ମଧ୍ୟ ଆଜି ଯାଏଁ ଘର ଖଣ୍ଡେ ପାଇନାହାନ୍ତି ଯୋଗ୍ୟ ହିତାଧିକାରୀ। ଖରା ଓ ଶୀତଦିନେ କାମ ଚଳିଯାଉଥିବା ବେଳେ ବର୍ଷା ଦିନେ କିନ୍ତୁ ଅବସ୍ଥା ସାଙ୍ଘାତିକ ହୋଇପଡ଼ୁଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଏଭଳି ସ୍ଥିତିରେ ରହିବାକୁ ବାଧ୍ୟ ହେଉଛନ୍ତି ଲୋକେ। ପ୍ରତ୍ୟେକ ଘରକୁ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବି ବୋଲିକରି ଏପର୍ଯ୍ୟନ୍ତ ଆମର ଗାଁକୁ ପ୍ରଶାସନ ଦେଖୁନାହାନ୍ତି। ପ୍ରତ୍ୟେକ ଗରିବ ପରିବାର ଆଜ୍ଞା, ଗରିବ ପରିବାରରେ ଜାଟି ମାଟି କୁଡ଼ିଆ ରପ୍ରେ କିଏ ତ ଖବର ଚାହୁଁଣି କରିଅଛନ୍ତି। ବର୍ଷା ଅନ୍ଧାରେ ବହୁତ କଷ୍ଟରେ ଚଲି ଆସୁଛୁ ଆଜ୍ଞା। ଆମେ ସରକାରକୁ ଅନୁରୋଧ କରୁଛୁ ଆଜ୍ଞା, ଯେମିତିକି ଆମର ଗରିବ ପରିବାର ଗୋଟେ ଘର ଯଦି ଯୋଗାଇ ଦେଲେ ଆମେ ବହୁତ ଭଲ ହେବ। ଆମର ଅନେକ ବର୍ଷା ଖରା ଶୀତରେ ଆମମାନେ ବହୁତ ଅସୁବିଧା ହେଉଛୁ। ତେଣୁକରି ପ୍ରଶାସନକୁ ଜଣାଉଛୁ ଯେ ଆମକୁ ସରକାର ତରଫରୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରତ୍ୟେକ ପରିବାରକୁ ଯଦି ଦେଲେ ଆମମାନେ ବହୁତ ଖୁସି ହେବୁ। ସରକାର ତରଫରୁ କାହାକୁ ତ ମିଳିନାହିଁ ଆବାସ ଯୋଜନାରେ, ଆର ଏଇଠି ତ ଗରିବ ଦୁଃଖୀ ଲୋକ ବେଶୀ ଅଛନ୍ତି। ସମସ୍ତେ ରଫ୍ ଘର ମାନେ ମାଟି ଘର, ଆରେ ଝିକର ଘର ମାନେ ଖାଲି ଜରି ମାଞ୍ଛା ହେଇଛୁ, କାର ଘର ବି ଭଲ ନାହିଁ। କଲେକ୍ଟର ପାଖ ଯାଇଥିଲୁ, ବିଡ଼ିଓ ପାଖ ଯାଇଥିଲୁ, କଲେକ୍ଟର ପାଖ ମିଶା ଯୁବକ ସଭ୍ୟ ମାନେ ଯାଇଥିଲେ ଆର ଜଣାଇଥିଲେ ଯେମିତିକି ଆବାସ ଯୋଜନା ଘର ମିଳୁ ବୋଲିକରି। ତାଙ୍କେ ଆଇଲେ ବିଡ଼ିଓ ମହାଶୟ ଆସିକରି କନକି ଗାଁରେ 32 ଘର ଆସିଛି ବୋଲି କହି କହିଲେ, ସିନା ଦେଇନାହାନ୍ତି। ଆଉ ଏତେ ପୁରୁଣା ଗାଁରେ, ଆମ ଗାଁରେ ତ ଘରର ବେଶୀ ଅଭାବ ଅଛି, ଆର ବେଶୀ ଗରିବ ଲୋକ ଅଛୁ ଆମର ଗାଁରେ। ଯେମିତି ହେଲେ ମଧ୍ୟ ଆମର ଗାଁକୁ ଯେମିତିକି ଆବାସ ଯୋଜନାରେ ଘର ମିଳୁ ବୋଲିକରି ଆମେ ଚାହୁଁଛୁ। ଗରିବ ଅସହାୟଙ୍କ ପାଇଁ କେନ୍ଦ୍ର ସରକାର ଆବାସ ଓ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନା କରିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଘର ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନି। 1.5 ବର୍ଷ ତଳେ ଝରିଗାଁ ବିଡ଼ିଓଙ୍କୁ ଘଟଣାର ତଦନ୍ତ ସହ ଆବାସ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ଘର ଦେବାକୁ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ଜିଲ୍ଲାପାଳ, କିନ୍ତୁ ଦୀର୍ଘଦିନ ପରେ ବି କାହାକୁ ମିଳିନି ଘର। ତଦନ୍ତ ଅଧିକାରୀ ବଦଳିଲେ, କିନ୍ତୁ ବଦଳିଲାନି ଗ୍ରାମବାସୀଙ୍କ ଭାଗ୍ୟ। ଗଲେ କଲେକ୍ଟର ପାଖେ, କଲେକ୍ଟର ପାଖେ ଯାଇକି ରିପୋର୍ଟ ଦେଲେ। ରିପୋର୍ଟ ଦେବାରୁ କେତେ ଦିନ ଗଲା ପରେ ଭିଡ଼ିଓ ଆସିଲା। ଭିଡ଼ିଓ ଆସିକରି କାଗଜପତ୍ର ଖୋଲିଲା, ହେଇଯିବ 4 ଦିନ ଭିତରେ ଗଲା, ତଥାପି ମଧ୍ୟ ଭିଡ଼ିଓ ମଧ୍ୟ ପଠାଇଲା ନାହିଁ ପ୍ରଶାସନକୁ। ଗୋଟେ ଲୋକ ତ ଆମେ ଆଦିବାସୀ ଲୋକ ଆଜ୍ଞା, ଗୋଟେ ଲୋକ ତ ଜଣାଇବୁ ଆର କେତେ ଯିବୁ ବୋଲିକରି ଆମେ କାହାକୁ ଜଣାଇଲୁ। ତଥାପି ଆସିଲା ଭିଡ଼ିଓ ଏଇ ପାଖରେ ବସିଲା, ବସିଲେ ବସିକରି ସବୁ ଗାଁବାଲାକୁ ଡାକିଲେ, ଅଙ୍କ ନାଁରେ ଘର ଅଛି, ଅଙ୍କ ନାଁରେ ଘର ଅଛି, ଅଙ୍କ ନାଁରେ ଘର ଅଛି ବୋଲିକରି ଆମେ ଆଦିବାସୀ ଲୋକ ଶ୍ରଦ୍ଧା ଆଜି ଘର ପଞ୍ଚ ସେ ଘର ନାହିଁ, ଦ୍ୱାର ନାହିଁ। ନେତା ମନ୍ତ୍ରୀ ମନ ମିଶା ଆମକୁ ଜିତାଇ ଦିଆ, ଭୋଟ ଦିଆ, ଆମେ ଘର ଦେବୁ, ଦ୍ୱାର ଦେବୁ, ତମର ପାନୀୟ ଅସୁବିଧା ନାହିଁ କରୁ, ତମର ଘର ଦ୍ୱାର ଅସୁବିଧା ନାହିଁ କରୁ ବୋଲେ। ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର, ରାଜ୍ୟ ସରକାରଙ୍କ ଏହି ସ୍ଲୋଗାନକୁ ଯେପରି ଉପହାସ କରୁଛି କନକି ଗାଁ। କେବେ ଏମାନଙ୍କ ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଆଉ କେବେ ଘର ମିଳୁଛି ଦେଖିବାକୁ ଅପେକ୍ଷା। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁବାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।